ମାସକୁ 15-20 ହଜାର ରୋଜଗାର କରିପାରୁଛି ଏକ୍ସଟ୍ରା। ସଣ୍ଡେରେ ମୋର 2-2.5 ହଜାର ରୋଜଗାର ହୁଏ। ଟାଇମ୍ ହେଲେ ସେଇଟା ଗୋଟେ ଫ୍ୟାମିଲି ମାନେ ଏକ୍ସଟ୍ରା ଖୁସି ଦେଇପାରିବେ, ଚଲେଇବାକୁ ସମୟ ହେଉନଥିଲା, ଆଦରେ କାର୍ ବି ୟୁଟିଲାଇଜ୍ ହେଇପାରୁଛି। ଆପଣ ଯେତେବେଳେ ବର୍ତ୍ତମାନର ବିଜି ସିଡ୍ୟୁଲ୍ ଭିତରେ ଜବ୍ କରୁଛନ୍ତି ଆଉ ଭାବୁଛନ୍ତି ଯେ ମୋ ପାଖରେ କିଛି ସମୟ ନାହିଁ, ସେତିକି ବେଳେ ଜଣେ ବ୍ୟକ୍ତି ନିଜ କାର୍ରେ ଜିନିଷ ରଖି ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ଆପଣ ଠିକ୍ ଶୁଣିଛନ୍ତି ଯେ ଜଣେ ବ୍ୟକ୍ତି ନିଜେ ଚାକିରି କରି ମଧ୍ୟ ପାର୍ଟ ଟାଇମ୍ ଭାବେ ନିଜ କାର୍କୁ ଲଗେଇଛନ୍ତି ଆଉ ସେ କାର୍ ଭିତରେ ସେ କିଛି ସାମଗ୍ରୀ ବିକୁଛନ୍ତି। ଆପଣ ଦେଖୁଛନ୍ତି ସମଗ୍ର କାର୍ଟି ଉପରେ କିଛି ଗୋଟିଏ କମ୍ପାନୀର ଫ୍ଲେକ୍ସ ରହିଛି ଏବଂ ତା ଉପରେ କିଛି ପ୍ରଡ଼କ୍ଟ ମଧ୍ୟ ରହିଛି ଏବଂ କାର୍ଟି ଥୁଆ ହୋଇଛି। ଲୋକମାନେ ଆସୁଛନ୍ତି ଯେ କାର୍ ଉପରେ ଜିନିଷ ଦେଖୁଛନ୍ତି ଆଉ କହୁଛନ୍ତି ଯେ କ'ଣ ଏଠି ମିଳୁଛି। ନିଜେ ଜଣେ ଚାକିରି କରି ସମୟ ବାହାର କରି କିଭଳି ନିଜ କାର୍କୁ ତା ଭିତରେ ଲଗେଇଛନ୍ତି ତାଙ୍କ ସହ କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା? ରାକେଶ ମିଶ୍ର। ଆଚ୍ଛା, ଆମେ ଦେଖିଲୁ ଆପଣ ଆପଣଙ୍କ କାର୍କୁ ବ୍ୟବହାର କରୁଛନ୍ତି ଜିନିଷ ବିକ୍ରି କରିବାରେ। ଆପଣ ବାସ୍ତବରେ କ'ଣ କରନ୍ତି? ବାସ୍ତବରେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଡିଅର୍ ଲାଇଫ୍ ଏମ୍ପର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ରେ ଆଜ୍ଞା ମୁଁ ଆକାଉଣ୍ଟସ୍ରେ ଅଛି। ତା ସହିତ ଯେତିକି ପଇସା ଆସୁଛି ମୋର ସବୁ ସମୟଟା ସକାଳୁ ୱେଷ୍ଟ ହେଇଯାଉଥିଲା, ସକାଳୁ 7-9 ମୁଁ 15,000-20,000 ଗୋଟେ। ଆପଣ ଚାକିରି କରିଛନ୍ତି? ଆଜ୍ଞା। ତା ବାଦ ମଧ୍ୟ ପାର୍ଟ ଟାଇମ୍ ଭାବେ ଜବ୍ କରୁଛନ୍ତି? ଆଜ୍ଞା ଆଜ୍ଞା। କାହିଁକି ପାର୍ଟ ଟାଇମ୍ କଥାଟି ମନକୁ ଆସିଲା? ପାର୍ଟ ଟାଇମ୍ ହେଲେ ସେଇଟା ଗୋଟେ ଫ୍ୟାମିଲି ମାନେ ଏକ୍ସଟ୍ରା ଖୁସି ଦେଇପାରିବେ। ନାଇଁ, ଆପଣ କ'ଣ ଏଇ ସନ୍ଧ୍ୟାରେ କାର୍ ଧରି ଆପଣଙ୍କ ୱାଇଫ୍କୁ ପତ୍ନୀ ବା ପିଲା ଛୁଆଙ୍କୁ ବୁଲେଇଲେ ଖୁସି ପାଇପାରିବେନି? ସପ୍ତାହକୁ ଥରେ ହେଇପାରିବ, ଆପ୍ ସହିତ ଆଉ କିଛି ଟାଇମ୍ ୟୁଟିଲାଇଜ୍ ହେଇପାରିବ। ଆଚ୍ଛା, ବେଷ୍ଟ ରୋଜଗାର ବି ହେଇପାରିବ, କାରଣ ଏଇ ରୋଜଗାରଟା ହିଁ ଆମକୁ ଭୁବନେଶ୍ୱର ଚଳେଇବାକୁ ଖୁସି ଦେବ ନିଶ୍ଚିନ୍ତ ଭାବରେ। ଅନେକ ଲୋକ ଭାବନ୍ତି ଯେ ଆମେ ଚାକିରି କଲା ପରେ ଆମକୁ ଆଉ ସମୟ ମିଳେନି, ବାସ୍ତବରେ ଆପଣଙ୍କୁ କେମିତି ସମୟ ମିଳୁଛି? ସମୟ ଚାହିଁଲେ ବାହାରିପାରିବ। ଆଚ୍ଛା, ସମୟ ଚାହିଁଲେ ନିଶ୍ଚିନ୍ତ ବାହାରିପାରିବ। ମୁଁ ଆଗରୁ 7:30 ଉଠୁଥିଲି, ଯେବେଠୁ ଏଇଟା ନେଲି ମୁଁ 20 ଡିସେମ୍ବର ଡିଷ୍ଟ୍ରିବ୍ୟୁଟରସିପ୍ ନେଲି, ଯେବେଠୁ ନେଲି ମୁଁ 5:30 ଉଠିଯାଉଛି। 7 ଭିତରେ ବିଭିନ୍ନ ପାର୍କରେ ଷ୍ଟଲ୍ ଲଗେଇକିରି ମାସକୁ 15-20 ହଜାର ରୋଜଗାର କରିପାରୁଛି ଏକ୍ସଟ୍ରା। ଆପଣ ମାସକୁ 15-20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମାନେ ପାର୍ଟ ଟାଇମ୍ ଜବ୍ରେ? ଦିନକୁ କେତେ ଟଙ୍କା ରୋଜଗାର କରୁଛନ୍ତି? 5-6 ଟଙ୍କା ରୋଜଗାର କରୁଛି। ଜବ୍ କେତେଟାରୁ କେତେଟା କରନ୍ତି? ଜବ୍ 9-6 7-9 ମୋର ହେଇଯାଏ, ଆଉ ସନ୍ଡେ ଆଉ ସନ୍ଡେରେ ମୋର 2-2.5 ହଜାର ରୋଜଗାର ହୁଏ। ଘରେ ସମସ୍ତେ କିଏ କିଏ ରହିଛନ୍ତି? ଘରେ ଭୁବନେଶ୍ୱରରେ ମୁଁ, ମୋ ମିସେସ୍ ଆଉ ପିଲା। ମିସେସ୍ କହନ୍ତିନି ଯେ ସନ୍ଧ୍ୟାରେ ମୋତେ ମୋମୋ ଖାଇବାକୁ ଇଚ୍ଛା ହେଉଛି, ମୋତେ ଟିକେ ବୁଲେଇ ନିଅ, ତମେ କାଇଁ ବିଜନେସ୍କୁ ଯାଉଛ ନା? ମିସେସ୍ ମୋତେ ସପୋର୍ଟ କରୁଛନ୍ତି, ଆଗରୁ ବିଜନେସ୍ କଲାପରେ ସିଏ ବି ସପୋର୍ଟ କରୁଛନ୍ତି, ଆଉ ତାପରେ ସନ୍ଡେ ତାଙ୍କୁ ଦିଆଯାଉଛି, ମୁଁ ପାର୍କ ଗଲେ ତାଙ୍କୁ ବି ନେଇଯାଏ, ସେମାନେ ପାର୍କରେ ଖେଳନ୍ତି, ମୁଁ ସେମାନେ ଖେଳନ୍ତି, ତା ସହିତ ମୋମୋ ବି ଖାଆନ୍ତି ସେମାନଙ୍କୁ। ମୋର କାର୍ ବି ଫୁଲ୍ ୟୁଟିଲାଇଜ୍ ହେଇପାରୁଛି, ଘରେ ଥୁଆ ହେଉଥିଲା। ଆଚ୍ଛା, ଚଲେଇବାକୁ ସମୟ ହେଉଥିଲା, ଆଦରେ କାର୍ ବି ୟୁଟିଲାଇଜ୍ ହେଇପାରୁଛି। ଏମିତି ପାର୍ଟ ଟାଇମ୍ ଜବ୍ କେବେଠାରୁ କଲେଣି? 20 ଡିସେମ୍ବର ଠାରୁ। 20 ଡିସେମ୍ବର ଖୁସି ଲାଗୁଛି ଆପଣଙ୍କୁ? ହଁ, ଖୁସି ନିଶ୍ଚିନ୍ତ। ମନରେ କିଛି ଲାଗେନି ଯେ ମୁଁ ଚାକିରି କରିଛି ପୁଣି ପାର୍ଟ ଟାଇମ୍ ଜବ୍ କରୁଛି, ମୋତେ ଖରାପ ଲାଗୁନି ଆପଣଙ୍କୁ କିଛି? ନାଇଁ ନାଇଁ, ଖରାପ ଲାଗୁନି। ଖରାପ ଲାଗିଲେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ମୋର କିଛି କଷ୍ଟମର ହେଇଗଲା ପରେ ଅର୍ଡ଼ର ବି ଆସୁଛି, ଅର୍ଡ଼ର ଆସୁଛି, ଅର୍ଡ଼ର ଆସିଲା ପରେ ମୋର 200 କଷ୍ଟମର ହେଲା ପରେ ଅର୍ଡ଼ର ୱାଇଜ୍ ଜିନିଷ ପହଞ୍ଚେଇ ଦିଆଯିବ, ଡେଲିଭରି ଦିଆଯିବ। ଦର୍ଶକ ବନ୍ଧୁ ଶୁଣୁଥିଲେ, ଇଏ ଗୋଟିଏ ମେସେଜ ଯେ ସୋସାଇଟିକୁ ଯେ କେମିତି ଜଣେ ବ୍ୟକ୍ତି ନିଜେ ସମୟ ବାହାର କରୁଛନ୍ତି ଚାକିରି କରିକି ମଧ୍ୟ ଖୁସି ପାଉଛନ୍ତି ସେଥିରେ, ଯେ ପାର୍ଟ ଟାଇମ୍ ଜବ୍ କରି ଆଉ ତାଙ୍କର ଯେଉଁ ଲକ୍ଜୁରିୟସ୍ କାର୍ଟି ରହିଛି ସେ କାର୍କୁ ମଧ୍ୟ ଫୁଲ୍ ଭାବେ ବିନିଯୋଗ କରୁଛନ୍ତି ଆଉ ତାଙ୍କ ପରିବାର ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।